ଭାରତର ସମୃଦ୍ଧ ସଂସ୍କୃତି ପରମ୍ପରା ଐତିହ୍ୟ ବିଶ୍ୱବିଦିତ। ଭାରତରେ ବହୁ ଐତିହାସିକ ସ୍ମାରକୀ ଦୁର୍ଗ ପ୍ରାସାଦ ଏବଂ ମନ୍ଦିର ରହିଛି ଯାହା ଭାରତର ଗୌରବମୟ ଇତିହାସର ବର୍ଣ୍ଣନା କରେ। ଭାରତରେ ଏମିତି ଅନେକ ମନ୍ଦିର ରହିଛି ଯେଉଁଠି ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ମୁକ୍ତ ହସ୍ତରେ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଦାନ କରନ୍ତି। ଆମେ ଜାଣିଛେ ସମଗ୍ର ବିଶ୍ୱରେ ହିନ୍ଦୁମାନେ ଖୋଲା ହୃଦୟରେ ମନ୍ଦିରକୁ ନଗଦ ଟଙ୍କା ସୁନା ରୂପା ଆଦି ଦାନ କରିବା ନେଇ ବେଶ୍ ପରିଚିତ। ପ୍ରତ୍ୟେକ ମନ୍ଦିରର କିଛି ସ୍ୱତନ୍ତ୍ରତାକୁ ନେଇ ପ୍ରସିଦ୍ଧ। କେଉଁଠି ପ୍ରସାଦ ତ କେଉଁଠି ମନ୍ଦିରର ନିଖୁଣ କାରିଗରୀ ଏବଂ କେଉଁଠି ଦେବାଦେବୀଙ୍କ ପ୍ରତିମା ପୁଣି କେଉଁଠି ଭକ୍ତଙ୍କ ସମାଗମ ଆଉ କିଛି ମନ୍ଦିରର ସମ୍ପତ୍ତିକୁ ନେଇ। ତେବେ ଆସନ୍ତୁ ଜାଣିବା ଭାରତର କିଛି ଧନୀ ମନ୍ଦିର ସମ୍ପର୍କରେ। ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର, ଥିରୁଅନନ୍ତପୁରମ୍, କେରଳ। କେରଳର ତିରୁମାଳାରେ ଅବସ୍ଥିତ ପଦ୍ମନାଭ ସ୍ୱାମୀ ଭାରତର ସବୁଠାରୁ ଧନୀ ମନ୍ଦିର ଭାବରେ ଗଣାଯାଏ। ମନ୍ଦିରରେ ସ୍ଥାପିତ ଭଗବାନ ମହାବିଷ୍ଣୁଙ୍କ ପ୍ରତିମା ସୁନାରେ ନିର୍ମିତ। କେବଳ ମୂର୍ତ୍ତିର ଆନୁମାନିକ ମୂଲ୍ୟ 500 କୋଟି। ଏହି ମନ୍ଦିରର ଭଣ୍ଡାରରେ ହୀରା, ସୁନା ଅଳଙ୍କାର ଓ ସୁନା ମୂର୍ତ୍ତି ଭରପୁର ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମନ୍ଦିରର 6 ଟ୍ରେଜେରୀରେ ମୋଟ ସମ୍ପତ୍ତି 1.6 ଲକ୍ଷ କୋଟି। ଏଠାରେ ପାଖାପାଖି 320 ଟନ୍ର ସୁନା ରହିଛି। ତିରୁମାଳା ତିରୁପତି ଭେଙ୍କଟେଶ୍ୱର ମନ୍ଦିର, ଆନ୍ଧ୍ରପ୍ରଦେଶ। ଧନୀ ମନ୍ଦିର ତାଲିକାରେ ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିର ଦ୍ୱିତୀୟ ସ୍ଥାନରେ ରହିଛି। କିଛି ମାସ ପୂର୍ବରୁ ଟେମ୍ପଲ ମ୍ୟାନେଜମେଣ୍ଟ କହିଛି ଯେ 5,300 କୋଟି ଟଙ୍କା ମୂଲ୍ୟର 10.3 ଟନ୍ ସୁନା ରହିଛି। କେବଳ 15,938 କୋଟି ଟଙ୍କାର ସୁନା ବ୍ୟାଙ୍କରେ ଜମା ହୋଇଛି। ମନ୍ଦିରର ମୋଟ ସମ୍ପତ୍ତି 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ ବୋଲି କୁହାଯାଇଛି। ଶିରିଡି ସାଇବାବା ମନ୍ଦିର, ଶିରିଡି। ଦେଶର ସବୁଠାରୁ ଧନୀ ମନ୍ଦିର ତାଲିକାରେ ତୃତୀୟ ସ୍ଥାନରେ ମହାରାଷ୍ଟ୍ରର ଶିରିଡି ସାଇବାବାଙ୍କ ମନ୍ଦିର ରହିଛି। ମନ୍ଦିରରେ 380 କିଲୋଗ୍ରାମ ସୁନା, 4,428 କିଲୋଗ୍ରାମ ରୂପା ସହ ଡଲାର ଓ ପାଉଣ୍ଡ ଭଳି ବିଦେଶୀ ମୁଦ୍ରା ଆକାରରେ ବିପୁଳ ପରିମାଣର ଟଙ୍କା ରହିଛି। ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 1800 କୋଟି ଟଙ୍କା ଜମା ରହିଛି। ଶ୍ରୀ ଶିରିଡି ସାଇବାବାଙ୍କ ସମାଧିରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ପ୍ରତିଦିନ 25,000ରୁ ଅଧିକ ଭକ୍ତ ଏଠାକୁ ଦର୍ଶନ ପାଇଁ ଆସନ୍ତି। ଏହି ମନ୍ଦିରର ସମ୍ପତ୍ତି 320 କୋଟି ଟଙ୍କା ରହିଛି। ଯେଉଁ ସିଂହାସନ ଉପରେ ବାବା ବସିଛନ୍ତି ତାହା 94 କିଲୋଗ୍ରାମ ସୁନାରେ ନିର୍ମିତ। ବୈଷ୍ଣୋଦେବୀ ମନ୍ଦିର, ଜମ୍ମୁ। ଭାରତର ଶକ୍ତିପୀଠ ମନ୍ଦିର ମଧ୍ୟରୁ ବୈଷ୍ଣୋଦେବୀ ମନ୍ଦିର ଧନୀ ମନ୍ଦିର ମଧ୍ୟରୁ ଗୋଟିଏ। ବର୍ଷ ସାରା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ଏକ ରିପୋର୍ଟ ଅନୁଯାୟୀ ଶ୍ରଦ୍ଧାଳୁଙ୍କ ଦ୍ୱାରା 500 କୋଟି ଟଙ୍କା ଭକ୍ତଙ୍କଠାରୁ ମନ୍ଦିରକୁ ଦାନ ମିଳିଥାଏ। ସିଦ୍ଧି ବିନାୟକ ମନ୍ଦିର, ମୁମ୍ବାଇ। ଧନୀ ମନ୍ଦିର ତାଲିକାରେ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ବି ପଛରେ ନାହିଁ। ଭଗବାନ ଶ୍ରୀ ଗଣେଶଙ୍କୁ ସମର୍ପିତ ଏହି ମନ୍ଦିର ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ସାଧାରଣ ନାଗରିକ ପର୍ଯ୍ୟନ୍ତ ଏଠାକୁ ଯାଇ ଆଶୀର୍ବାଦ ଭିକ୍ଷା କରନ୍ତି। ଏଠାରେ ଗଣେଶଙ୍କ ପ୍ରତିମୂର୍ତ୍ତି 3.7 କିଲୋ ସୁନାରେ ନିର୍ମିତ ହୋଇଛି। ମନ୍ଦିରର ଦାନ ଓ ନୈବେଦ୍ୟରୁ ବାର୍ଷିକ ଆୟ 125 କୋଟି ଟଙ୍କା ରୋଜଗାର ହୁଏ। ଦୈନିକ 30 ଲକ୍ଷ ଟଙ୍କା କେବଳ ଦାନରୁ ଆଦାୟ ହୋଇଥାଏ। ସ୍ୱର୍ଣ୍ଣ ମନ୍ଦିର, ଅମୃତସର। ଶିଖ ଧର୍ମର ମହତ୍ତ୍ୱପୂର୍ଣ୍ଣ ଧର୍ମସ୍ଥଳ ହେଉଛି ସ୍ୱର୍ଣ୍ଣ ମନ୍ଦିର, ଯାହା ଗୋଲ୍ଡେନ୍ ଟେମ୍ପୁଲ୍ ଏବଂ ପବିତ୍ର ଗୁରୁଦ୍ୱାରା ଦରବାର ସାହିବ ରୂପେ ପରିଚିତ। ପଞ୍ଜାବର ଅମୃତସରରେ ରହିଛି ଏହି ମନ୍ଦିର। ମାର୍ବଲରେ ଆବୃତ ସୁନା ଏହି ମନ୍ଦିରକୁ ଏକ ସ୍ୱତନ୍ତ୍ର ରୂପ ଦେଇଥାଏ। 400 କିଲୋ ସୁନାରେ ଏହାର ଉପର ପରସ୍ତ ନିର୍ମିତ ହୋଇଛି। ପ୍ରାୟତଃ ଶିଖ ଭକ୍ତମାନଙ୍କ ଦ୍ୱାରା ଏଠାରେ ଦାନ କରାଯାଉଥିବା ବେଳେ ଏହାର ଆନୁମାନିକ ସମ୍ପତ୍ତି 90,000 ମିଲିୟନ୍। ମୀନାକ୍ଷୀ ମନ୍ଦିର, ଭାରତର ଏହା ଏମିତି ଏକ ମନ୍ଦିର ଯେଉଁଠିକୁ ପ୍ରତିଦିନ ପାଖାପାଖି 20,000ରୁ 30,000 ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଲେ ଦେବୀ ମୀନାକ୍ଷୀ।
ଏହି ମନ୍ଦିର ପରିସରରେ ସଜ୍ଜିତ ହୋଇଛନ୍ତି 30,000 ମୂର୍ତ୍ତି। ଏହି ମନ୍ଦିର ତାମିଲନାଡୁର ସବୁଠାରୁ ବଡ଼ ମନ୍ଦିର ଭାବେ ବିବେଚନା କରାଯାଉଥିବା ବେଳେ ମନ୍ଦିରର ମୋଟ ସମ୍ପତ୍ତିର ମୂଲ୍ୟ 6 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଜଗନ୍ନାଥ ମନ୍ଦିର ପୁରୀ। ଚାରିଧାମ ମଧ୍ୟରୁ ଗୋଟିଏ ହେଉଛି ଜଗନ୍ନାଥ ମନ୍ଦିର। କୋଟି ଓଡ଼ିଆଙ୍କ ମୌଡ଼ମଣି ଶ୍ରୀ ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଇବାକୁ ଏଠାକୁ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ, ଯେଉଁଠିକୁ ପ୍ରତିଦିନ ଓଡ଼ିଶା ବା ଓଡ଼ିଶା ବାହାରୁ ସବୁଠାରୁ ଅଧିକ ତୀର୍ଥଯାତ୍ରୀ ଆସିଥାନ୍ତି। ଏଠାର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହି ମନ୍ଦିରର ସମ୍ପତ୍ତିର ମୂଲ୍ୟ 150 କୋଟିରୁ ଅଧିକ। ପ୍ରତିବର୍ଷ ରଥଯାତ୍ରା ସମୟରେ ଦେବତାମାନଙ୍କୁ 209 କିଲୋଗ୍ରାମ ସୁନାରେ ସଜାଯାଇଥାଏ। କାଶୀ ବିଶ୍ୱନାଥ ମନ୍ଦିର। ଭଗବାନ ଶିବଙ୍କ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହି ମନ୍ଦିର ଅନ୍ୟତମ। ଏହାର ମୋଟ ସମ୍ପତ୍ତିର ମୂଲ୍ୟ 10 କୋଟି ହେବ ବୋଲି ଆକଳନ କରାଯାଇଛି। ଏହି ମନ୍ଦିର ଉତ୍ତରପ୍ରଦେଶର ପବିତ୍ର ଗଙ୍ଗା ନଦୀ କୂଳରେ ରହିଛି। ପ୍ରତିବର୍ଷ ବିଭିନ୍ନ ରାଜ୍ୟରୁ 30 ଲକ୍ଷ ଏବଂ 2 ଲକ୍ଷ ବିଦେଶୀ ପର୍ଯ୍ୟଟକ ଏହି ମନ୍ଦିର ପରିଦର୍ଶନ କରନ୍ତି। ଏହି ମନ୍ଦିରର ବାର୍ଷିକ ଦାନ ପ୍ରାୟ 4-5 କୋଟି। ଏହାକୁ ଭାରତର ଧନୀ ମନ୍ଦିରରେ ପରିଗଣିତ କରାଯାଏ। ଏହି ମନ୍ଦିରରେ 3ଟି ଗମ୍ବୁଜ ଅଛି, ସେଥିମଧ୍ୟରୁ 2ଟି ସୁନାରେ ଆବୃତ। ସାବରିମାଳା ଆୟାପ୍ପା ମନ୍ଦିର। ଦେଶର ଧନୀ ମନ୍ଦିର ମଧ୍ୟରେ ସାବରିମାଳା ମନ୍ଦିର ହେଉଛି ଗୋଟିଏ, ଯେଉଁଠିକୁ ପ୍ରତିବର୍ଷ ପାଖାପାଖି 10 କୋଟି ଶ୍ରଦ୍ଧାଳୁ ଆସିଥାନ୍ତି। କୁହାଯାଏ ସାବରିମାଳା ମନ୍ଦିରକୁ ସବୁଠାରୁ ଅଧିକ ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ମନ୍ଦିର ସମୁଦ୍ର ପତନଠାରୁ 4,133 ଫୁଟ ଉଚ୍ଚତାରେ ଅବସ୍ଥିତ ଏବଂ ଏହା ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଧ୍ୟରେ ରହିଛି। ଏହି ମନ୍ଦିରକୁ କେବଳ ପୁରୁଷମାନେ ହିଁ ପ୍ରବେଶ କରିବାର ପ୍ରାଧାନ୍ୟ ରହିଛି। କେବଳ ତୀର୍ଥଯାତ୍ରା ସମୟରେ ଏଠାରେ 230 କୋଟି ଟଙ୍କା ରୋଜଗାର ହୋଇଥାଏ। ଅର୍ଗସ୍ ଟିପଟ।